ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ କୁନ୍ଦୁରୁ ଭଜା ଗୋଟିଏ କରିବାକୁ ଯିବା। ତ ଏବେ ଦେଖନ୍ତୁ, ମୁଁ କୁନ୍ଦୁରୁ କିଛି କାଟି ନେଇଛି ଧୋଇକି ଭଲ ଭାବରେ। କୁନ୍ଦୁରୁକୁ ମୁଁ ଏମିତି 4 ପିସ୍ ଭଳିଆ କରିକି କାଟି ନେଇଛି ଲମ୍ବା ଲମ୍ବା। ତ ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଯାଇଛି, 2ଟି ଶୁଖିଲା ଲଙ୍କା ନେଇଯାଇଛି ଆଉ 7ରୁ 8 କୋଲା ରସୁଣକୁ ମୁଁ ଛେଚିକି ରଖିନେଇଛି। ତ ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା କୁନ୍ଦୁରୁ ଭଜା। ତ ସେଥିରେ ପକାଇବା ପାଇଁ ମୁଁ ନେଇଯାଇଛି କିଛି ହଳଦୀ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ଫୁଟେଇବା ପାଇଁ ନେଇଯାଇଛି ଏଠି କିଛି ସୋରିଷ, ସ୍ୱାଦ ଅନୁସାରେ କିଛି ଲୁଣ। ତ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, କଡ଼େଇ ଏଠି ମୋର ଭଲ ଭାବରେ ଗରମ ହେଇଯାଇଛି। ତ ସେଥିରେ ଆମେ କିଛି ସୋରିଷ ତେଲ ଏବେ ଆଡ଼୍ କରିନେବା। ତ ତେଲ ଦେଖନ୍ତୁ, ମୋର ତେଲ ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ସୋରିଷ ଫୁଟେଇ ନେବା, କାରଣ ଯେକୌଣସି ଭଜା ହେଉ ସେଥିରେ ସୋରିଷ ତେଲ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ପ୍ରତ୍ୟେକ ଭଜାରେ ମୁଁ ସୋରିଷ ତେଲ ଆଡ଼୍ କରିଥାଏ। ତ ଏବେ ଆମେ ଶୁଖିଲା ଲଙ୍କାକୁ ଫୁଟେଇ ନେବା। ତା ଉପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା, କାରଣ ପିଆଜକୁ ଆମେ ବେଶୀ ଲାଲ କରିବାନି, ଭଜା ସହିତ ସିଏ ଭଲ ଭାବରେ ଭାଜି ହେଇଯିବ। ତ ଏହିଭଳି ଭାବରେ ପିଆଜ ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜ ମୋର ପ୍ରାୟ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ତା ଦେହରେ ରସୁଣକୁ ଆଡ଼୍ କରିନେବା। ତାପରେ ଆମେ କୁନ୍ଦୁରୁକୁ ଏବେ ପକାଇ ନେବା। କୁନ୍ଦୁରୁକୁ ଭଲ ଭାବରେ ଆମେ ପିଆଜ ସହିତ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତା ଦେହରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଆମେ ନେଇଯିବା କିଛି ଲୁଣ, କାରଣ କୁନ୍ଦୁରରେ ମୁଁ ଏଥିରେ ପାଣି ଦେଇନି, କାରଣ କୁନ୍ଦୁରୁ ଭାଜିଲା ବେଳେ ଯଦି ପାଣି ଦିଆ ହୁଏ ତ ସେ ତେଲ ଦେହରେ ଛିଟକା ମାରେ ଉପରକୁ। ତ ମୁଁ ଏଥିରେ ପାଣି ଆଡ଼୍ କରିନି, ୟାକୁ ଘୋଡ଼େଇ ଘୋଡ଼େଇ ହିଁ ମୁଁ ଭାଜିବି। ଏହିଭଳି ଭାବରେ ଆମେ ଭଲ ଭାବରେ ମିକ୍ସ କରି ନେବା। ଲୁଣ ପକାଇଦେଲେ କୁନ୍ଦୁରୁ ପାଣି ଅଂଶଟା ବାହାରି ଆସିବ, ତ ସେଥିପାଇଁ ମୁଁ ଆଗେ ଲୁଣ ଆଡ଼୍ କରିନେଲି। ତ ଏବେ ଆମେ ଗୋଟିଏ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ତ ଏହିଭଳି ଭାବରେ କୁନ୍ଦୁରୁକୁ ଭଲ ଭାବରେ ଆମେ ଚଲେଇ ନେବା। କାରଣ ୟାକୁ ଟିକେ ଟିକେ ଖେଳେଇ ଦେଲେ ଇଏ ଭଲ ଭାବରେ ଲାଲ ଲାଲ ହେଇଯିବ। ତ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇ ନେବା। ଦେଖିପାରୁଥିବେ, କୁନ୍ଦୁରୁ ମୋର ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଆଉ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୋର କୁନ୍ଦୁରି ଭଜା। ତ ୟାକୁ ଆମେ ଆରାମସେ ଭାତ, ରୁଟି, ପରଟା ସହିତ ଖାଇପାରିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।